ଐତିହାସିକ ଖିଚିଙ୍ଗ ମା କିଚକେଶ୍ୱରୀ ପୀଠରେ ଜାଗର ମେଳା ଉପଲକ୍ଷେ ତିନିଦିନିଆ ଖିଚିଙ୍ଗ ମହୋତ୍ସବ 2020 ଉଦ୍ଘାଟିତ ହୋଇଯାଇଛି। ଖିଚିଙ୍ଗ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସରକାରଙ୍କ କ୍ଷୁଦ୍ର ଲଘୁ ମଧ୍ୟମ ଉଦ୍ୟୋଗ ଦୁଗ୍ଧ ମତ୍ସ୍ୟ ଏବଂ ପଶୁପାଳନ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ମୟୂରଭଞ୍ଜ ମାଟିର କଳା ସଂସ୍କୃତି ମହନୀୟତାକୁ ବର୍ଣ୍ଣନା କରିଥିଲେ। ମୟୂରଭଞ୍ଜ ଲୋକସଭା ସାଂସଦ ବିଶ୍ୱେଶ୍ୱର ଟୁଡ଼ୁ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଉଦଳା ବିଧାୟକ ଭାସ୍କର ମଢ଼େଇ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନରେନ୍ଦ୍ର ସାହୁ, ରେଳବାଇ ବୋର୍ଡର ସଦସ୍ୟ ବିଷ୍ଣୁ ପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ସନ୍ଧ୍ୟାରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରୁ ଖୋର୍ଦ୍ଧାର ପାଇକ ଆଖଡ଼ା, ବାରିପଦାର ଛଉ ନୃତ୍ୟ, କଳାହାଣ୍ଡିର ଘୁମୁରା ନୃତ୍ୟ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରି ମନମୋହିଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।